Welcome to my channel. ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟ ଅଫ୍ ଓଡ଼ିଶାର ଗୋଟେ ନ୍ୟୁ ରେସିପି, ପୋଟଳ କୋରମାର ରେସିପି। ଆପଣମାନେ ଘରେ କେମିତି ପୋଟଳ କୋରମା ବନେଇ ପାରିବେ କିଛି ବେସିକ୍ ମସଲାରେ, ଆପଣ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି 500 ଗ୍ରାମର ପୋଟଳ ନେଇକି ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ରଖି ନେଇଥିଲି। ତାପରେ ଏମିତି କମ୍ପ୍ଲିଟଲି ଫାଳ କରିବେନି, ଅଧା ଫାଳ କରିକି ଏମିତି କାଟିକି ରଖିନେବେ ଦୁଇଟା ସାଇଡ଼୍ରୁ। ଏମିତି କାଟିବା ଦ୍ୱାରା ପୋଟଳ କୋରମାରେ ଆପଣ ଯାହା ବି ମସଲା ପକାଉଛନ୍ତି, ଭଲ ଭାବରେ ପୋଟଳ ଭିତରକୁ ଯିବ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଟେଷ୍ଟ ଅଫ୍ ଓଡ଼ିଶାର ଯାହା ବି ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣମାନେ ଅତି ସହଜରେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। ମୁଁ ଏଥିରେ ଗୋଟେ ପାଣିରେ ସୋରିଷ ତେଲ ପ୍ରଥମେ ପକାଇ ନେଉଛି। ଏଇଟା ହାଲକା ଟିକେ ଗରମ ହେଲା ପରେ କାଟିକି ରଖିଥିବା ପୋଟଳ ଯାକକୁ ପକାଇ ନେବେ। ତାର ସହିତ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇଲା ପରେ ଆପଣ ଏମିତି ଘୋଡ଼େଇକି ରଖିନେବେ। ଆପଣମାନେ ପୋଟଳଟିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପକାଇବେ, ନାଇଁ ତ ଭଲ ଭାବରେ ସିଝିବନି, ପୋଡ଼ିଯିବ ମଧ୍ୟ। 2ରୁ 3 ମିନିଟ୍ ପରେ ବାହାର କରିନେବେ। ବାହାର କଲା ପରେ ଗୋଟେ ଗୋଟେ ପୋଟଳକୁ ଓଲଟାଇ ନେବେ। ଗୋଟେ ସାଇଡ଼୍ ଓଲଟାଇଲା ପରେ ପୁଣି ଆଉ ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇ ନେବେ, ଭଲ ଭାବରେ ଫ୍ରାଏ ହେବା ପାଇଁ। ଆପଣମାନଙ୍କୁ ଯଦି ଆଳୁ ବି ପସନ୍ଦ, ଆପଣମାନେ ଆଳୁ ବି ଫ୍ରାଏ କରିକି ପୋଟଳ କୋରମାରେ ପକାଇ ପାରିବେ। ମୋଷ୍ଟଲି ତ ପୋଟଳ କୋରମା ପାଇଁ ଓନ୍ଲି ପୋଟଳ। ସମଟାଇମ୍ସ ଆପଣ ଯଦି ଆଳୁ ପସନ୍ଦ, ଆଳୁ ବି ୟୁଜ୍ କରିପାରିବେ। ଏବେ ପୋଟଳ ଯାକ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେମ୍ ତେଲରେ ମୁଁ ଏବେ ପକାଇ ନେଉଛି ଜିରା, କଞ୍ଚା ଲଙ୍କା ଗୋଟେ, ତାର ସହିତ କାଟିକି ରଖିଥିବା ପିଆଜ। ପିଆଜକୁ ପକାଇଲା ପରେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବେ, ଯେତେବେଳେ ପର୍ଯ୍ୟନ୍ତ ବ୍ରାଉନ୍ ହେଇଯିବ। ତାପରେ ଆପଣ ମସଲା ପକାଇବେ। ଏଠି ମୁଁ କିଛି ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଉଛି ପିଆଜରେ, ଯାହାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିବ। ଏବେ ମୁଁ ପକାଇ ନେଉଛି ଜିଞ୍ଜର ଗାର୍ଲିକ୍ ଅନିଅନ୍ର ପେଷ୍ଟଟି। ଆପଣ ବହୁତ କମ୍ ପରିମାଣରେ ଜିଞ୍ଜର ଗାର୍ଲିକ୍ ୟୁଜ୍ କରିବେ। ତା ସହିତ ଏଠି ମୁଁ ମଗଜ, କାଜୁ ଆଉ ପୋସ୍ତ ପାଣିରେ ଭିଜେଇକି ରଖି ନେଇଥିଲି, ତାର ମଧ୍ୟ ପେଷ୍ଟ ବନେଇ ନେଉଛି। ଯଦି ଆପଣ ଏଇ ମସଲାର ପେଷ୍ଟ ପକାଉଛନ୍ତି, ପୋଟଳ କୋରମାଟା ପୁରା ଭୋଜି ଷ୍ଟାଇଲ୍ ପରିକା ଲାଗିବ। ଏବେ ଆମର ଅଦା ରସୁଣ ଯେଉଁ ପକାଇଥିଲି, ତା'ର ସ୍ମେଲ୍ ବାହାରିଗଲାଣି। ତ ଏଥିରେ ଆମେ ପକାଇକି ନେବା ବନେଇକି ରଖିଥିବା ପୋସ୍ତ, ମଗଜ, କାଜୁର ପେଷ୍ଟଟାକୁ। ପକାଇ ସାରିଲା ପରେ ଆପଣ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲା ଯାକକୁ କଷି ନେବେ ଭଲ ଭାବରେ। ଏବେ ଏଥିରେ ମୁଁ ପକାଇ ନେଉଛି ହଳଦୀ ପାଉଡ଼ର, କୋରାଇଣ୍ଡର ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର। ମସଲା ସବୁଯାକ ପକାଇଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଏବେ ମସଲାଟି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ତାର ସହିତ ଭାଜିକି ରଖିଥିବା ପୋଟଳ ଯାକ ବି ପକାଇ ନେବା। ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ ପୋଟଳ ଯାକକୁ ମସଲାରେ। ଏବେ ଆମର ରେଡ଼ି ହେଇଗଲା ପୋଟଳ କୋରମା ରେସିପି, ଭୋଜି ଷ୍ଟାଇଲ୍ର। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।